ବାଲେଶ୍ୱର ଜିଲ୍ଲା ନୀଳଗିରି କଲେଜରେ ଗତ ସୋମବାର ଦିନ ଛାତ୍ର ଅଶାନ୍ତି ଦେଖାଦେଇଥିବା ବେଳେ ବୋମା ମାଡ଼ ପରେ କଲେଜର ଅଧ୍ୟକ୍ଷ କଲେଜକୁ ସାଇନ୍ ଡାଏ ଘୋଷଣା କରି ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଦେଇଥିଲେ। ଏହିଭଳି କାର୍ଯ୍ୟକୁ ବିରୋଧ କରି ଛାତ୍ର କଂଗ୍ରେସ ତରଫରୁ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଧାରଣା ଚାରିଦିନ ଧରି ଚାଲିଥିଲା ବେଳେ କଲେଜ ଅଧ୍ୟକ୍ଷ ଧାରଣାସ୍ଥଳକୁ ନ ଆସିବା ନେଇ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ପାଇଥିଲା। ଏପରିକି ଛାତ୍ର କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ନିନ୍ଦା ମଧ୍ୟ କରାଯାଇଥିଲା। ଶୁକ୍ରବାର ଦିନ ଶେଷରେ କଲେଜ ଅଧ୍ୟକ୍ଷ ଏବଂ ଅତିରିକ୍ତ ତହସିଲଦାର ଧାରଣାସ୍ଥଳକୁ ଆସି ସୋମବାରଠାରୁ କଲେଜ ସ୍ୱାଭାବିକ ଭାବେ ଖୋଲିବ ଏବଂ ଅଶାନ୍ତି ଆଣିଥିବା ଛାତ୍ରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆମର ମହାବିଦ୍ୟାଳୟରେ ବିଗତ 3 ଦିନ ହେଲାଣି ଧରିକି ଛାତ୍ରଛାତ୍ରୀମାନେ ସବ୍କ୍ୱାର୍ଟର ଅଫିସ୍ ସାମ୍ନାରେ ଧାରଣା ଦେଇ ବସିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କୌଣସି ଏପର୍ଯ୍ୟନ୍ତ ପ୍ରତିକାର ମିଳିପାରିନାହିଁ। ଆମର ଗଭର୍ଣ୍ଣିଂ ବଡି ପ୍ରେସିଡ଼େଣ୍ଟ ଏବଂ ଅଧ୍ୟକ୍ଷ ମହୋଦୟଙ୍କର ମିଳିତ ଉଦ୍ୟମରେ ଆମ ଛାତ୍ରଛାତ୍ରୀମାନେ ମିଶି ବିଗତ ଛାତ୍ରଛାତ୍ରୀମାନେ ମିଶି ବିଜେପି ଦଳର କିଛି ଛାତ୍ର କଲେଜରେ ଯେଉଁଭଳି ଭାବେ ଅଭାବନୀୟ ପରିସ୍ଥିତି ଘଟି ଇଲେକ୍ସନ୍କୁ ବନ୍ଦ କରିଦେଇଛନ୍ତି, ଆଉ ସେଇ ଦାବିରେ ଆଜି ଯାଏଁ ବସିଥିଲୁ। ତା ପିଲାମାନଙ୍କର ଆଶା ଥିଲା କି ନିର୍ବାଚନ ହେଉ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକାର ମିଳିପାରିନାହିଁ। ତେଣୁ ଆମେ କଂଗ୍ରେସ ପରିବାର ତରଫରୁ ଏବେ ନୂଆ ଦାବି ନେଇ ଆଜି ପ୍ରେସମିଟ୍ ଡାକିଛୁ। ଆମର ଦାବିଗୁଡ଼ିକ ହେଉଛି କଲେଜରେ ଘଟିଥିବା ସାଇନ୍ ଡେକୁ ମୁକ୍ତ କରାଯାଉ ଏବଂ ଯେଉଁ ବ୍ୟକ୍ତିମାନେ ଏହି କାଣ୍ଡରେ ଉନ୍ମୁକ୍ତ ଅଛନ୍ତି ତାଙ୍କୁ ଯଥାଶୀଘ୍ର ଠାବ କରାଯାଉ। ଏ ପାଇଁ ନିର୍ଦ୍ଦିଷ୍ଟ ଇନ୍ଭେଷ୍ଟିଗେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଉ। ଯେତେପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ ଆମ ଦାବି ପୂରଣ ହୋଇନାହିଁ, ଏହି ଆମର ଷ୍ଟ୍ରାଇକ୍ ବା ଧାରଣା ଚାଲିବ। କିଛି ପାତ୍ରାନ୍ତର ନାହିଁ ପରିସ୍ଥିତି ଅନୁଯାୟୀ, ଏବଂ ଷ୍ଟାଫ୍ କାଉନସିଲ୍ ରିଜୁଲ୍ୟୁସନ୍ ଯେଉଁ ପ୍ରିନ୍ସିପାଲ୍ ଏକାଏକି କିଛି କରିପାରେନି, ତା'ର ଗୋଟେ ବଡ଼ି ଅଛି, ବିଭିନ୍ନ ଯେତିକି ପ୍ରକ୍ରିୟା ଅଛି ସେହି ଅନୁଯାୟୀ ନୀତି ନିୟମ ଅନୁଯାୟୀ ସାଇନ୍ ଡାଏ ଘୋଷଣା କରାଯାଇଥିଲା। ଏବଂ ଆଜି ପିଲାମାନଙ୍କର ଦାବି ସବ୍ କଲେକ୍ଟର ଆମର ଆଡ଼ିସନାଲ୍ ତହସିଲଦାର ସମସ୍ତଙ୍କ ଉପସ୍ଥିତିରେ ଆଲୋଚିତ ହେଲା, ଏବଂ ଏହି ଆଲୋଚନା ଅନୁଯାୟୀ ମୁଁ ପିଲାମାନଙ୍କୁ ନିବେଦନ କଲି ଯେ ଏହି ଧାରଣାକୁ ପ୍ରତ୍ୟାହାର କରିବା ପାଇଁ, ଏବଂ ସେମାନେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି ସେ ଦାବିକୁ ଆମେ ଆଲୋଚନା କଲୁ, ଏବଂ ସେହି ଆଲୋଚନା ମଧ୍ୟ ପ୍ରତିଶ୍ରୁତି ଦେଉଛି ଯେ ଯେଉଁ ପିଲାମାନେ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି ସେଥିପାଇଁ ଗୋଟେ ଏନକ୍ୱାରି କମିଟି କରାଯିବ, ଏବଂ ସେ ଏନକ୍ୱାରି କମିଟି ରିପୋର୍ଟ ଦେଇସାରିବା ପରେ ସେ ରିପୋର୍ଟ ପାଇବା 15 ଦିନ ଭିତରେ ଆମେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2ରେ ସାଇନ୍ ଡାଏ ତା'ର ନିର୍ଦ୍ଧାରିତ ପ୍ରକ୍ରିୟା ଅନୁଯାୟୀ ଆମେ ପ୍ରତ୍ୟାହାର କରିବୁ, ଏବଂ ସୋମବାରଠାରୁ କଲେଜ ସ୍ୱାଭାବିକ ଭାବରେ ଯେମିତି ଚାଲୁଥିଲା ସେଭଳି ଚାଲୁ ରହିବ। କିନ୍ତୁ 4 ଦିନ ଧରିକି ତାଙ୍କର ଷ୍ଟ୍ରାଇକ୍ ଚାଲିଥିଲା ଗୋଟେ ଷ୍ଟୁଡ଼େଣ୍ଟ ସଂଗଠନ ତରଫରୁ, ଆଜି ପ୍ରିନ୍ସିପାଲ୍ ଆଉ ଷ୍ଟୁଡ଼େଣ୍ଟମାନଙ୍କୁ ଡକାଯାଇ ସବ୍କ୍ୱାର୍ଟର୍ଙ୍କ ପ୍ରେଜେନ୍ସରେ ଆଉ ପ୍ରଶାସନିକ ଅଧିକାରୀଙ୍କ ପ୍ରେଜେନ୍ସରେ ତାଙ୍କର ଗୋଟେ ଡିସ୍କସନ୍ ହେଲା। ଡିସ୍କସନ୍ ଏହା ନିର୍ଦ୍ଦେଶ କଲା, ତାଙ୍କର ଯେଉଁ ମେନ୍ 2ଟା ପଏଣ୍ଟ ଥିଲା କି ଯେଉଁମାନେ ସେଦିନ ସୋମବାର ଦିନ ଏ ଘଟଣାଟା ଘଟେଇଥିଲେ ସେମାନଙ୍କୁ ଫାଇଣ୍ଡ ଆଉଟ୍ କରିକି ତାଙ୍କ ଏଗେନ୍ଷ୍ଟରେ କଲେଜ ଆଉ ପ୍ରଶାସନ ତରଫରୁ ପ୍ରପର୍ ଆକ୍ସନ୍ ନେବା। ସେଇଟା ପ୍ରତିଶ୍ରୁତି କଲେଜ ତରଫରୁ ଦିଆଯାଇଛି, ପ୍ରଶାସନ ତରଫରୁ ଦିଆଯାଇଛି। ସେକେଣ୍ଡ ପଏଣ୍ଟ ଯେଉଁ ତାଙ୍କର ସାଇନ୍ ଡାଏ ତାଙ୍କ ଅଧ୍ୟକ୍ଷ ଦେଇଛନ୍ତି କି ସେ ସୋମବାର ସୁଦ୍ଧା ତା'ର ସବୁ ଜିନିଷ ପାରଫନିଆ ମେଣ୍ଟେନ୍ କରିସାରିଛି, ସୋମବାର ସୁଦ୍ଧା ସାଇନ୍ ଡାଏକୁ ହଟେଇ ଦେବେ। ଏଇଟା ବିଶେଷ ଡିସ୍କସନ୍ ହେଇକି କନ୍କ୍ଲୁଜନ୍ ଡ୍ର କରାଯାଇଛି।